ଏବେ ଆସିଗଲା ଆଉ କିଛି ବଡ଼ ଖୁସି ଖବର। ରାଜ୍ୟ ସରକାର ଆଉ କିଛି ଯୋଜନାର ଶୁଭାରମ୍ଭରେ ଆପଣମାନଙ୍କୁ 4 ଲକ୍ଷ ଟଙ୍କାର ବେନିଫିଟ୍ ମିଳିପାରିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଅଣସଂଗଠିତ ଶ୍ରମିକଙ୍କ ନୂତନ 50 ବର୍ଗଙ୍କୁ ମିଳିବ ସାମାଜିକ ସୁରକ୍ଷା। ଯାହାକି ଦେଖନ୍ତୁ, ଏନେଇ ଟ୍ୱିଟ୍ ଯୋଗେ ସୂଚନା ଜାରି ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ନିଷ୍ପତ୍ତି କ୍ରମେ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ ନିମ୍ନ ପ୍ରଦତ୍ତ 50 ବର୍ଗ ସାମିଲ ହେବ। ଏଥିସହିତ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ ନୂତନ ଭାବରେ 50 ଅଣସଂଗଠିତ ଶ୍ରମିକଙ୍କୁ ସାମିଲ କରାଯାଇଛି। ଏଥିସହିତ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଯେଉଁ 50 ବର୍ଗ ଯୋଡ଼ାଗଲା ତାହାର ନୂତନ ତାଲିକା ଦେଖନ୍ତୁ। ପ୍ରଥମତଃ ରହିଛି ଦରଜି ବା ଆମ୍ବ୍ରଏଡରୀ କାରିଗର, ବାରିକ, ସ୍ପା, ସେଲୁନ୍ ଓ ବିୟୁଟି ପାର୍ଲରରେ କାମ କରୁଥିବା କର୍ମଚାରୀ, ମହାରଣା, ମତ୍ସ୍ୟଜୀବୀ, କମାର, ରେଳବାଇ ବା କୁଲି, ମାଲ୍ ଲୋଡ଼ିଂ ଏବଂ ଅନଲୋଡ଼ିଂରେ ନିୟୋଜିତ ଶ୍ରମିକ ତଥା ମୁଣ୍ଡରେ ବୋଝ ବହୁଥିବା ଶ୍ରମିକ, କୁମ୍ଭାର, ପଥର ଶିଳ୍ପୀ ଏବଂ ସହାୟକ। ତେବେ ଏମିତି ଦେଖନ୍ତୁ 50 କ୍ୟାଟେଗୋରିରେ ଲୋକମାନଙ୍କୁ ବା ଶ୍ରମିକମାନଙ୍କୁ ଏଥିରେ ଆଡ଼୍ କରାହୋଇଛି। ଆପଣଙ୍କୁ ଏ ସମସ୍ତ ବେନିଫିଟ୍ ମିଳିବ। ବୋର୍ଡରେ ରେଜିଷ୍ଟରଭୁକ୍ତ ଶ୍ରମିକମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ 2017 ମଇ 1ରୁ ଆରମ୍ଭ ହୋଇଥିବା ଏହି ବୋର୍ଡ ଜରିଆରେ ବର୍ତ୍ତମାନ 10ଟି ବର୍ଗରେ ପ୍ରାୟ 3.65 ଲକ୍ଷ ପଞ୍ଜୀକୃତ ଶ୍ରମିକ ସୁବିଧା ପାଉଛନ୍ତି। ଏବେ ଆଉ 50 ବର୍ଗର ଅଣସଂଗଠିତ ଶ୍ରମିକ ଏହି ଯୋଜନାରୁ ଉପକୃତ ହେବେ।